ଭେଣ୍ଡି ଗୋଟିଏ ଭଲ ପରିବା ଆଉ ଭେଣ୍ଡି ଦେହ ପାଇଁ ବହୁତ ହିତକର। ଏ କଥା ଆମେ ଛୋଟବେଳୁ ପଢ଼ି ଆସିଛୁ। ଆଜି ଭେଣ୍ଡିରୁ ବନେଇବା ଗୋଟେ ଚଟପଟା ତରକାରୀ। ଭାତ, ପଖାଳ, ରୁଟି ସବୁଥିରେ ମଜା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭେଣ୍ଡିର ଏଇ ସୁଆଦିଆ ତରକାରୀ ବନାଇବା ପାଇଁ ଏଇଠି ମୁଁ ନେଇଛି 300 ଗ୍ରାମର କଷି ଭେଣ୍ଡି। ଭେଣ୍ଡି କିଣିବା ସମୟରେ ପଛପଟରୁ ଭାଙ୍ଗିକି ଦେଖିବେ। ଭେଣ୍ଡି ଯଦି ସହଜରେ ଭାଙ୍ଗିଯିବ, ସେଇ ଭେଣ୍ଡି କଷି। ଭେଣ୍ଡିକୁ ପ୍ରଥମେ ଗୋଟା ଧୋଇବା, ତାପରେ କପଡ଼ାରେ ପୋଛି ନେବା। ଭେଣ୍ଡିରେ ଟିକେ ବି ପାଣି ରହିଗଲେ ତରକାରୀରେ ଲାଳୁଆ ଲାଗିବ। ତାପରେ ଭେଣ୍ଡିକୁ ଟିକେ ତେରଛା କରି କାଟିବା। ଏମିତି କାଟିଲେ ମସଲା ଭେଣ୍ଡି ଭିତରକୁ ଯାଇପାରିବ, ତରକାରୀରେ ଦେଖିବା ପାଇଁ ଭଲ ଲାଗିବ। ସେମ୍ ପ୍ରୋସେସରେ ଆମେ ସବୁ ଭେଣ୍ଡିକୁ କାଟି ନେବା। ଏଠି ଆମେ ସବୁ ଭେଣ୍ଡିକୁ କାଟି ନେଲେ। ଏତିକି ଭେଣ୍ଡି ପାଇଁ ଦୁଇଟି ବଡ଼ ସାଇଜର ପିଆଜ ଦରକାର। ଏଇ ତରକାରୀ ପାଇଁ ପିଆଜ ଟିକେ ଅଧିକ ଦରକାର। ତା ସହିତ ଦୁଇଟି ବଡ଼ ସାଇଜର ଟମାଟୋ। ଏବେ ଚାଲନ୍ତୁ ପିଆଜକୁ କାଟିବା। ଆଜିର ତରକାରୀ ପାଇଁ ଆମକୁ ପିଆଜର ପାଖୁଡ଼ା ଦରକାର। ପ୍ରଥମେ ପିଆଜକୁ ଚାରିଫାଳ କରି କାଟିବା, ତାପରେ ପିଆଜର ପାଖୁଡ଼ା ଗୁଡ଼ିକୁ ବାହାର କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋତେ କମେଣ୍ଟସ୍ କରି ଜଣାଇବେ, ତାହେଲେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ପିଆଜ ଉପରେ ଥିବା ବଡ଼ ପାଖୁଡ଼ା ଗୁଡ଼ିକୁ ବାହାର କରିନେବା। ତଳପଟରେ ଥିବା ଛୋଟ ପିଆଜ ଗୁଡ଼ିକୁ ଆମେ ମସଲାରେ ବ୍ୟବହାର କରିବା। ଏଠି ଗୋଟେ ପିଆଜରୁ ପାଖୁଡ଼ା ଆମେ ବାହାର କରିନେଲେ, ଆଉ ଗୋଟେ ପିଆଜକୁ ଆମେ ମସଲାରେ ବ୍ୟବହାର କରିବା। ଚାଲନ୍ତୁ ଟମାଟୋକୁ କାଟିବା। ପ୍ରଥମେ ଟମାଟୋ ଉପରେ ଅଳ୍ପ କାଟିବା, ତାପରେ ଟମାଟୋକୁ ଆମେ ଚାରିଫାଳ କରି କାଟିବା। କାଟି ସାରିବା ପରେ ଟମାଟୋ ମଝିରେ ଥିବା ଏଇ ଶସ ବା ରସ ଗୁଡ଼ିକୁ ଆମେ ବାହାର କରିବା। ଏଇ ଶସ ଗୁଡ଼ିକୁ ଆମେ ମସଲାରେ ବ୍ୟବହାର କରିବା। ଗୋଟେ ଟମାଟୋର ପାଖୁଡ଼ା ବାହାର କରିନେଲେ, ଆଉ ଗୋଟେ ଟମାଟୋକୁ ଆମେ ମସଲାରେ ବ୍ୟବହାର କରିବା। ପିଆଜ, ଟମାଟୋ କାଟି ରେଡ଼ି କଲେ। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ଗରମ କରିବା। ଏଇ ତରକାରୀକୁ ଆଜି ଆମେ ବହୁତ କମ୍ ତେଲ ମସଲାରେ ବନେଇବା। ତେଲ ଗରମ ହୋଇଯିବା ପରେ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ଦେଖି ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ହାଲକା ଭାଜିବା। ପିଆଜକୁ ବେଶୀ ପୋଡ଼ିବେ ନାହିଁ। ପିଆଜ ହାଲକା ଭାଜିଯିବା ପରେ କାଟି ରଖିଥିବା ଟମାଟୋକୁ ଦେବା। ଟମାଟୋ ସହିତ ଗୋଟେରୁ ଦୁଇଟି କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପିଆଜ ଟମାଟୋକୁ ଆମେ ହାଲକା ଭାଜିବା। ଧ୍ୟାନ ରଖିବେ, ପିଆଜ ଟମାଟୋକୁ ବେଶୀ ଭାଜିବେ ନାହିଁ। ହାଲକା ଭାଜିଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ଏବେ ପିଆଜ ଟମାଟୋ ଭଜା ରେଡ଼ି ହେଇଗଲା। ସେଇ ତେଲରେ କାଟି ରଖିଥିବା ଭେଣ୍ଡିକୁ ଦେବା। ଭେଣ୍ଡି ଦେବା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେବେ ନାହିଁ। ଲୁଣ ଦେବା ମାତ୍ରେ ଭେଣ୍ଡିରୁ ପାଣି ବାହାରିବ, ଭେଣ୍ଡି ଲାଳୁଆ ହେଇଯିବ। 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିବା ପରେ ଭେଣ୍ଡିକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେବା। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ହାଲକା ଭାଜିବା। ଭେଣ୍ଡିକୁ ବେଶୀ ଲାଲ କରିବେ ନାହିଁ। ଭେଣ୍ଡି ଭାଜିଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ସେଇ କଢ଼େଇରେ ତରକାରୀ ପାଇଁ ମସଲା ବନେଇବା। ମସଲା ପାଇଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ଜିରା ଦେବା। ଜିରା ତେଲରେ ଫୁଟିଯିବା ପରେ କାଟି ରଖିଥିବା ପିଆଜକୁ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ପୋଡ଼ିବେ ନାହିଁ। ବେଶୀ ପୋଡ଼ିଦେଲେ ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। ପିଆଜ ହାଲକା ଭାଜିଯିବା ପରେ ଦୁଇ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। 8-10ଟି ରସୁଣ ଅଧା ଇଞ୍ଚ ଅଦାରେ ଅଳ୍ପ ପାଣି ଦେଇ ମୁଁ ବାଟି ନେଇଥିଲି। ତାପରେ ଲୋ ଫ୍ଲେମ୍ରେ ଅଦା ରସୁଣରୁ ବାସ୍ନା ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଅଦା ରସୁଣ କଷିଯିବା ପରେ କାଟି ରଖିଥିବା ଟମାଟୋକୁ ଦେବା। ମସଲା ସହିତ ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବା। କିଛି ଗୁଣ୍ଡ ମସଲା ଦେବା। ପ୍ରଥମେ ମସଲା ପାଇଁ ଅଳ୍ପ ଲୁଣ ଦେବା। ଭେଣ୍ଡି ପାଇଁ ଲୁଣ ଦେଇଥିଲେ। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ରାଗ ଲଙ୍କା ଗୁଣ୍ଡ, ତରକାରୀରେ ଭଲ କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଭରିକି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଅଧିକ ଦେବେ। ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ତାପରେ 3-4 ଚାମଚ ପାଣି ଦେଇ ଆମେ ମସଲାକୁ କଷିବା, ନହେଲେ ଗୁଣ୍ଡ ମସଲା କଢ଼େଇ ତଳେ ଲାଗିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ଏମିତି ତେଲ ଆସିଗଲେ ଜାଣିବେ ମସଲା ଭଲ ଭାବରେ କଷିଯାଇଛି। ମସଲା କଷିଯିବା ପରେ ଭାଜି ରଖିଥିବା ଭେଣ୍ଡିକୁ ଦେବା। ତାପରେ ମସଲା ସହିତ କଷିବା। କିନ୍ତୁ କଷିବା ସମୟରେ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଲେଖାଏଁ ଦୁଇଥର କଭର କରି କଷିବା। ତାମାନେ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରି କଷିବା, ଯାହାଦ୍ୱାରା ଭେଣ୍ଡି ମସଲା ସହିତ କଷିଯିବ ଆଉ ଭଲ ଭାବରେ ସିଝିଯିବ। 4 ମିନିଟ୍ ପରେ ଚାଲନ୍ତୁ ଭେଣ୍ଡି ମସଲାକୁ ଚେକ୍ କରିବା। ଦେଖନ୍ତୁ, ଭେଣ୍ଡି ମସଲା ସହିତ ପୁରା ଲଟପଟ ହେଇଯାଇଛି। ଭେଣ୍ଡିକୁ ଚେକ୍ କରିବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଭେଣ୍ଡି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଘାଣ୍ଟି ନାହିଁ। ଏମିତି ରହିଲେ ଏଇ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଭାଜି ରଖିଥିବା ପିଆଜ ଟମାଟୋକୁ ଦେବା। ପିଆଜ ଟମାଟୋ ଭଜା ଶେଷରେ ଦେଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ସବୁ ଜିନିଷକୁ ଗୋଳେଇ ନେବା। ଏଇ ତରକାରୀ ଏମିତି ଶୁଖିଲା ରହିଲେ ଭାତ, ପଖାଳ, ରୁଟି, ପୁରୀ, ପରଟା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣମାନେ ଟିକେ ଲଟପଟିଆ କରିବା ପାଇଁ ଚାହିଁବେ, ଅଧା କପ୍ ପାଖାପାଖି ଗରମ ପାଣି ଦେଇପାରିବେ। କିନ୍ତୁ ପାଣି ଦେଲେ ତରକାରୀର ଟେଷ୍ଟ ପୁରା ଅଲଗା ହେଇଯିବ। ଶେଷରେ ଭଲ ବାସ୍ନା ପାଇଁ ବେଶ କିଛି ଧନିଆ ପତ୍ର ଦେଇ ଆମେ ଗ୍ୟାସର ଫ୍ଲେମ୍ ବନ୍ଦ କରିବା। ଏବେ ଆମ ରେଡ଼ି ହେଇଗଲା ସବୁଠୁ ସୁଆଦିଆ ଭେଣ୍ଡି ଦୋ ପିଆଜ ବା ଭେଣ୍ଡି ପିଆଜର ସୁଆଦିଆ ତରକାରୀ। ଆପଣମାନେ ବନାନ୍ତୁ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟସ୍ କରି ଜଣାଇବେ। ତାହେଲେ ଆଜି ପାଇଁ ରହିଲି। ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।